ଆମେ କାଲି ସ୍କୁଲରେ କୋଚିଂ ଯାଉଥିଲୁ। କୋଚିଂରେ ମାନେ ଅଟୋରେ ଗୋଟେ ଗଲାବେଳେ ଅଟୋଟା ଆମକୁ ସ୍କୁଲରେ ଛାଡ଼ିଦେଲା। ତାପରେ ଆମ ମନେ ପଡ଼ିଲା ଯେ ହଁ ଟିଫିନ୍ ଏକା ଆଣିବୁ, ମାନେ ସ୍କୁଲ ପାଖରେ ଗୋଟେ ଦୋକାନ ଅଛି, ଆମେ ଏମିତି ଯେତେବେଳେ ନ ଆଣୁ ଟିଫିନ୍ ସେତେବେଳେ ଯାଉ ହେରି। ସେଦିନ ଜଷ୍ଟ ଗଲାବେଳେ ସକାଳ ଟାଇମ୍ 7:30 8 ହେଇଥିବ, ସେଇ ଟାଇମ୍ରେ ଗଲାବେଳେ ଆମ ପଛପଟୁ କ'ଣ ଗୋଟେ ମାନେ ରଖିଦେଲେ, ଚିଲେଇଲା ବେଳେ ପଟକୁ ଏମିତି ବନ୍ଦ କରିଦେଇଛନ୍ତି। ରେଲୱେ ପାଖରେ ଗୋଟେ ଗାଡ଼ି ଖରାପ ହେଇଗଲା ତାଙ୍କର, ସେମାନେ ସବୁ ଓହ୍ଲେଇଗଲେ ଆଉ 2 ଜଣ କଥା ହେଉଥିଲେ। ଆଉ ଆମ ଆମ ଭଳିଆ 6 ଜଣ ଝିଅ ପିଲା ବି ଥିଲେ, ଆଉ ତା ଭିତରୁ 2ଟା ଛୋଟ ପିଲା ବି ଅଛନ୍ତି, ସେମାନେ ବି ଥିଲେ। ଆମେ ତାଙ୍କୁ ଠାରିଲୁ ଆସ ହେରି, ଏମାନେ ଏବେ ନାହାନ୍ତି। ତାପରେ ଇଏ ମୋ ପାଖରେ ବସିଥିଲା, ମୋ କ୍ଲାସମେଟ୍, ତାକୁ ମୁଁ ଏମିତି ଏମିତି କରି ଠାରିଲି, ମୁଁ କହିଲି ଆସିକି ନାହାନ୍ତି। ତାପରେ ଆମେ ଦୁଇ ଆସିଲୁ ହେରି, ଟ୍ରକ୍କୁ ଆଉ କିଛି ଦେଖିନୁ, ଖାଲି ଏତିକି ନମ୍ବର ଦେଖିଛୁ ଯେ CG0 ଏତିକି। ଆମେ ବି ଜାଣିନୁ କ'ଣ ପାଇଁ, ହଁ ଆମେ କହିଲୁ ଆମକୁ କାହିଁ ଏଠିକି ଆଣିଛ, ସିଏ ସେମିତି କହୁଛନ୍ତି ଏଇଟା ଦେଖିଛୁ ନା ମାନେ ଲାଙ୍ଗୁଏଜ୍, ଏଇଟା ଦେଖିଛୁ ନା ମାନେ ଚାକୁଟା ଦେଖିକି ଗୋଟେ ଏମିତି ସିଏ କହିଲେ। ତାପରେ ଆମେ ଚୁପ୍ ହେଇଗଲୁ, ଆଉ ଆମେ ସେଠୁ ତାପରେ ଦୌଡ଼ି ଦୌଡ଼ି ଆସିଲୁ ଗୋଟେ ରେଲୱେ କୋଚ୍ଟିକି, ସେଠି ଆମେ ଏମିତି ସବୁ କହିଲୁ। ତାପରେ ସିଏ କଲ୍ କଲେ ଆମ ଘରମାନଙ୍କୁ, ଆମକୁ ଅପହରଣ କଲେ ଭୁବନେଶ୍ୱର ସୁନ୍ଦରପୁରରେ। ଆମ ସ୍କୁଲ ସେଠି ହେଉଛି, ଆମ କୋଚିଂ ଅଛି ତ, ଏବେ ବର୍ତ୍ତମାନ ଆମର ଏକ୍ଜାମ୍ ଚାଲିଛି 10th କ୍ଲାସ୍ ପିଲାଙ୍କର। ଆମ କୋଚିଂ ଥିଲା କାଲି, ସେଥିପାଇଁ ଯାଇଥିଲୁ ସକାଳ ଟାଇମ୍ରେ। ସକାଳ ଟାଇମ୍ରେ ଗଲା ଟାଇମ୍ରେ ଆମ ଟିଫିନ୍ଟା ଆମେ ନେଇନୁ, ପଇସା ଆମ ଥିଲା 60-50 ଟଙ୍କା ଆମକୁ ଥିଲା, 50 ଟଙ୍କା 60 ଟଙ୍କା ଆମେ ଯେମିତି ନେଇକି ଯାଇଛୁ ବାଟରେ, ସେଇ ଟାଇମ୍ ସେ ଲୋକ ଆସିଲେ ପଛପଟେ ଧରିଦେଲେ, 2 ଜଣ ଉଠେଇକି ନେଇଗଲେ, ସେ ଗାଡ଼ିରେ ରଖିଲେ, ତା ଗାଡ଼ିରେ ରଖିଲେ ଆଉ ହୋସ୍ କିଛି ଆଉ ନାହିଁ, ବ୍ଲାକ୍ ବ୍ଲାକ୍ ଗାଡ଼ିରେ ଆଟଲିଷ୍ଟ 6-7 ଜଣ ଉପରେ, କାହିଁକିନା ଆମେ ହେଉଛୁ 16 ଇୟର୍ସର ଆମେ ଛୁଆ, ସହଜ ତ ଉଠେଇବା ନାହିଁ। 2-2ଟା ଲୋକ ଆମେ ଉଠିଲେ, ମୋ ଜାଣିଛି ମୋତେ 2ଟା ଉଠେଇଥିଲେ, ଆକୁ କେମିତି 2ଟା ଉଠେଇଲେ।